ନମସ୍କାର। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଗଣିତ, ଯାର ନାମ ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପଢ଼ିବା ପୂର୍ବରୁ ଆମେ ଜାଣି ରଖିବା ଦରକାର, ଏହା ପୂର୍ବରୁ ଯେ ଆମେ ପଢ଼ିଥିଲେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କହିଲେ 1, 2, 3, 4, 5 ଆରମ୍ଭ କରିକି ଯେଉଁ ପର୍ଯ୍ୟନ୍ତ ଗଣନ ପ୍ରକ୍ରିୟା ରହିଛି, ସେଇ ପର୍ଯ୍ୟନ୍ତ ଯିବ ସ୍ୱାଭାବିକ ସଂଖ୍ୟା। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ସେଇଥିରେ ଆଉ ଗୋଟିଏ ଶୂନ୍ୟ ଯୋଗ ହେଇଯିବ। ଯେମିତି ଉଦାହରଣ ସ୍ୱରୂପ ଆମର ଏଠି ଦେଇଛି, ସ୍ୱାଭାବିକ ସଂଖ୍ୟା କହିଲେ 1, 2, 3, 4 ଏଭଳିଆ ଆଗକୁ ଆଗକୁ ଯିବ। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ 0, 1, 2, 3, 4 ଏଭଳିଆ ଆଗକୁ ଆଗକୁ ଯିବ। ଏଠୁ ଆମେ ଜାଣିବାକୁ ପାଇଲେ ଯେ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ହିଁ ପ୍ରଭେଦତା ରହିଛି ଯେ ସ୍ୱାଭାବିକ ସଂଖ୍ୟାରେ ଜିରୋ ରହିବ ନାହିଁ, ଶୂନ ରହିବ ନାହିଁ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଶୂନ ରହିବ। କିନ୍ତୁ ବର୍ତ୍ତମାନର ବିଷୟବସ୍ତୁ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ବିଯୁକ୍ତ ଚିହ୍ନ ଦ୍ୱାରା ସୂଚିତ କରାଯାଇଥାଏ ଏବଂ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୁକ୍ତ ଚିହ୍ନ ଦ୍ୱାରା ସୂଚିତ କରାଯାଇଥାଏ। ଇଏ ଥିଲା ଆମର ପୂର୍ଣ୍ଣ ସଂଖ୍ୟା ବିଷୟରେ। ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ନା କିଛି ପୂର୍ବ କ୍ଲାସରେ ଆପଣମାନେ ପଢ଼ିଥିବେ। ଆଜି ଟିକେ ବିଶେଷ ଭାବରେ ଏହା ଉପରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଏ ପୂର୍ଣ୍ଣ ସଂଖ୍ୟାକୁ ଦର୍ଶାଇବି। ପୂର୍ଣ୍ଣ ସଂଖ୍ୟାରେ କ'ଣ କ'ଣ ଥାଏ ନା ଋଣାତ୍ମକ ଥାଏ, ଧନାତ୍ମକ ଥାଏ ଏବଂ ଜିରୋ ଥାଏ, ଯେଉଁଟାକି ଶୂନ ବୋଲି କୁହାଯାଏ। ଏହାକୁ ଆମେ ସଂଖ୍ୟା ରେଖାରେ ଯେତେବେଳେ ଦର୍ଶାଇବା, ଏହାର ଦୁଇ ପାର୍ଶ୍ୱକୁ ତୀର ଚିହ୍ନ ରହିବ, ମଝିରେ ଶୂନ ରହିବ, ଡାହାଣ ପାର୍ଶ୍ୱରେ ତୁମର ପ୍ଲସ୍ ବା ଯେଉଁଟାକି ଧନାତ୍ମକ ସଂଖ୍ୟା ରହିବ, ଏପଟେ ତମର ମାଇନସ୍ ବା ବିଯୁକ୍ତ, ଯେଉଁଟାକି ଋଣାତ୍ମକ ସଂଖ୍ୟା ରହିବ। ଏଇ ସଂଖ୍ୟା ରେଖାରେ ତୁମେମାନେ ସଂଖ୍ୟା ରେଖା ବିଷୟରେ ଜାଣିଥିବ, ଏଭଳି 1, 2, 3, 4 ଏଇଭଳି ଭାବେ ଆଗକୁ ଆଗକୁ ବଢ଼ି ଚାଲିବ। ଏଇପଟେ ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4, ମାଇନସ୍ 5 ଏଭଳି ଭାବେ ବଢ଼ି ବଢ଼ି ଚାଲିବ। ବର୍ତ୍ତମାନ ସମୟ ଆସିଛି ଏ ଯେଉଁ ସଂଖ୍ୟା ରେଖା ମାଧ୍ୟମରେ ପୂର୍ଣ୍ଣ ସଂଖ୍ୟାକୁ ବିସ୍ତାର ରୂପେ ଜାଣିବା। ସଂଖ୍ୟା ରେଖାଟିରେ ତମେ ଦେଖିପାରୁଛ, ଏପଟେ ରହିଲା ଧନାତ୍ମକ ସଂଖ୍ୟା, ଏପଟେ ରହିଲା ଋଣାତ୍ମକ ସଂଖ୍ୟା, ମଝିରେ ରହିଲା ତୁମର ଶୂନ। ଏ ଯୋଉ ରହିଲା, ମୁଁ ତମକୁ କହି ରଖୁଛି ଯେ ଯେତେବେଳେ ଆମର ଗଣନ ପ୍ରକ୍ରିୟା ଆରମ୍ଭ ହେଉଥିଲା, ପ୍ରଥମେ 1ଠୁ ଗଣନ ପ୍ରକ୍ରିୟା ଆରମ୍ଭ କରୁଥିଲେ ବା ସମ୍ପ୍ରସାରିତ ସଂଖ୍ୟା ଯୋଉଟା ଆରମ୍ଭ କରୁଥିଲେ, 0ଠୁ 1, 2, 3, 4, 5 ଏଭଳି ଆରମ୍ଭ କରୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ଋଣାତ୍ମକ ସଂଖ୍ୟାରେ ହେଲେ ମଧ୍ୟ ଆମର ଆରମ୍ଭଟା ଏବଂ ଶେଷଟା ବାମରୁ ଡାହାଣ ଆଡ଼କୁ ହିଁ ଯିବ, ଏଇଭଳି ଭାବେ ଯିବ। ତେଣୁ ବାମରୁ ଡାହାଣକୁ ସବୁବେଳେ ସଂଖ୍ୟାଟା ବଢ଼ି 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 ଯିବ। ତ ଏହି ବଢ଼ିବା ଭିତରେ ଆମେ ପ୍ରଥମେ ଆଲୋଚନା କରିବା ଧନାତ୍ମକ ସଂଖ୍ୟା ଉପରେ। ବର୍ତ୍ତମାନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କଲେ ଜାଣିବା ଯେ କେଉଁ ସଂଖ୍ୟାର ପ୍ରଭାବ କିଭଳି ଭାବେ ରହିଛି, ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିପାରିବା ଏବଂ ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରିବାରେ ଆମକୁ ସହଜ ହୋଇଯିବ। ତେଣୁ ଧନାତ୍ମକ ସଂଖ୍ୟାରେ ଯେଉଁ ସଂଖ୍ୟାଟି ଛୋଟ, ସେଇ ସଂଖ୍ୟାଟି ଛୋଟ ଏବଂ ଯେଉଁ ସଂଖ୍ୟାଟି ବଡ଼, ସେଇ ସଂଖ୍ୟାଟି ବଡ଼ ବୋଲି ଦର୍ଶାଯାଏ। ଯେତେବେଳେ ଧନାତ୍ମକ ସଂଖ୍ୟାରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଚେଷ୍ଟା କରିବ, ସେତେବେଳେ ମନେ ରଖିବ ଧନାତ୍ମକ ସଂଖ୍ୟା ଗୁଡ଼ାକରେ ଯେଉଁ ସଂଖ୍ୟା ବଡ଼ ସେଇ ସଂଖ୍ୟା ବଡ଼ ବୋଲି ଚିହ୍ନିତ ହେବ, ଯେଉଁ ସଂଖ୍ୟା ଛୋଟ ସେଇ ସଂଖ୍ୟା ଛୋଟ ବୋଲି ଚିହ୍ନିତ ହେବ। ଉଦାହରଣ ସ୍ୱରୂପ ମୁଁ ନେବି 4 ଏବଂ 8, ଏ ଦୁଇଟି ଯାକ ସଂଖ୍ୟା ହେଉଛି ଧନାତ୍ମକ ସଂଖ୍ୟା। ଏ ଯେଉଁ ଧନାତ୍ମକ ସଂଖ୍ୟା ରହିଛି ଏହା ଭିତରେ ଯଦି ପାର୍ଥକ୍ୟ ଆମେ କରିବା, ଖୋଜିବା ବା ସାନ ବଡ଼ ପାର୍ଥକ୍ୟ ରହିଛି ଅର୍ଥାତ ତାର ସାନ ବଡ଼ ଆମେ ଖୋଜିବା, ତେବେ ଏଇ ସଂଖ୍ୟା ଭିତରେ ଯଦି ଧନାତ୍ମକ ଦୁଇଟି ଯାକ ଅଛି ଏହା ଭିତରେ ଯିଏ ବଡ଼ ସିଏ ସବୁବେଳେ ବଡ଼ ବୋଲି ଦର୍ଶାଯିବ। ଏଟା ଧନାତ୍ମକ ସଂଖ୍ୟାରେ 4 ଆଉ 8 ଭିତରେ 8 ବଡ଼, ତେଣୁ 8 ବଡ଼ ଚିହ୍ନ ରୂପେ ବ୍ୟବହାର କରାଯାଏ ବା ସଂଖ୍ୟାଟିକୁ ବଡ଼ ବୋଲି ଦର୍ଶାଯାଇଥାଏ। କିନ୍ତୁ ଋଣାତ୍ମକ ସଂଖ୍ୟାରେ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଋଣାତ୍ମକ ସଂଖ୍ୟାର ଯଦି ପାର୍ଥକ୍ୟ ଦର୍ଶାଇବା ପାଇଁ ଦିଆଯାଇଥାଏ ତେବେ ମନେ ରଖ ଯେଉଁ ସଂଖ୍ୟାଟି ଛୋଟ ସେହି ସଂଖ୍ୟାଟି ବଡ଼ ଥିବ, ବଡ଼ ହେବ, ଏବଂ ଯେଉଁ ସଂଖ୍ୟାଟି ବଡ଼ ସେଇ ସଂଖ୍ୟାଟି ଛୋଟ ହେବ। ଉଦାହରଣ ସ୍ୱରୂପ -4 ଆଉ -8, ଏ ଦୁଇଟା ସଂଖ୍ୟାକୁ ଯଦି ଆମେ ପାର୍ଥକ୍ୟ ଦର୍ଶାଇବା ତେବେ ବର୍ତ୍ତମାନ ସଂଖ୍ୟାଟି କିଏ? ଦୁଇଟି ଯାକ ଋଣାତ୍ମକ ସଂଖ୍ୟା, ତେବେ ସଂଖ୍ୟାଟି ଛୋଟ, ସବୁଠୁ ଛୋଟ ସଂଖ୍ୟା କିଏ ନା 4, ଅର୍ଥାତ -4ଟା 8ଠାରୁ ବଡ଼, ସମ୍ପୂର୍ଣ୍ଣ ଓଲଟା ହେଇଯିବ। ଋଣାତ୍ମକ ସଂଖ୍ୟାକୁ ଯଦି କମ୍ପାରିଜନ୍ କରିବ ସମ୍ପୂର୍ଣ୍ଣ ଓଲଟା ହେଇଯିବ। ଋଣାତ୍ମକ ଋଣାତ୍ମକରେ ଯଦି କମ୍ପାରିଜନ୍ କରାଯିବ ଯିଏ ଛୋଟ ସିଏ ବଡ଼ ହେବ ଏବଂ ଯିଏ ବଡ଼ ସିଏ ଛୋଟ ହେଇଯିବ। କିନ୍ତୁ ଧନାତ୍ମକରେ ଯିଏ ଛୋଟ ସିଏ ଛୋଟ ରହିବ, ଋଣାତ୍ମକ ଯିଏ ବଡ଼ ସିଏ ବଡ଼ ରହିବ। ଋଣାତ୍ମକରେ ଯିଏ ଛୋଟ ସିଏ ବଡ଼, ଆଉ ଋଣାତ୍ମକରେ ଯିଏ ବଡ଼ ସିଏ ଛୋଟ। ଇଏ ଥିଲା ବର୍ତ୍ତମାନ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ପାର୍ଥକ୍ୟ ଦର୍ଶାଇବା, ଆଉ ଇଏ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ପାର୍ଥକ୍ୟ ଦର୍ଶାଇବା। ତାପରେ ଆଉ ଗୋଟେ ଆସିଲା ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ସହିତ ତାର ପାର୍ଥକ୍ୟକୁ ଆମେ ଦର୍ଶାଇବା। ସବୁବେଳେ ମନେ ରଖ ଯେତେବେଳେ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାକୁ ଆମେ ପାର୍ଥକ୍ୟ ଦର୍ଶାଇବା ସେତେବେଳେ ସବୁବେଳେ ଧନାତ୍ମକ ସଂଖ୍ୟାଟା ହିଁ ବଡ଼ ରହିବ ଆଉ ଋଣାତ୍ମକ ସଂଖ୍ୟାଟା ସବୁବେଳେ ଛୋଟ ହିଁ ରହିବ। ତେଣୁ ଧନାତ୍ମକ ସବୁବେଳେ ବଡ଼ ରହିବ। ଋଣାତ୍ମକ ଆଉ ଧନାତ୍ମକ ବିଷୟରେ ଯଦି ଆମେ ଆଲୋଚନା କରିବା ବା ପାର୍ଥକ୍ୟ ଦେଖିବା ତେବେ ସବୁବେଳେ ଧନାତ୍ମକ ସଂଖ୍ୟାଟା ହିଁ ବଡ଼ ରହିବ, ଏହାକୁ ନେଇ ବଡ଼ ରହିବ। ଏବଂ ଏହାକୁ ନେଇକରି ଆମର ଆଗାମୀ ନିୟମ ଗୁଡ଼ାକ ମଧ୍ୟ ମୁଁ କହୁଛି, ଯେମିତିକି ଆପଣ ଦେଖିପାରିବେ। ବର୍ତ୍ତମାନ ଯିବା ଆମେ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟାର ଯୋଗ ଓ ବିୟୋଗ ଉପରକୁ। ପ୍ରଥମେ ଯିବା ଯୋଗ ଉପରକୁ। ଯୋଗ ଫଳ ନିର୍ଣ୍ଣୟ କରିବାକୁ ଗଲେ ଯଦି ତମର ଧନାତ୍ମକକୁ ଧନାତ୍ମକ ସହିତ ଯୋଗ କରାଯାଉଥିବ କିମ୍ବା ଋଣାତ୍ମକକୁ ଋଣାତ୍ମକ ସହିତ ଯୋଗ କରାଯାଉଥିବ ତେବେ ଉକ୍ତ ଉପରେ ଥିବା ନିୟମ ଗୁଡ଼ିକୁ ଆମେ ଦେଖିବା। ପ୍ରଥମେ ଆସିବ ଧନାତ୍ମକ ଆଉ ଋଣାତ୍ମକ। ଧନାତ୍ମକ ଏବଂ ଋଣାତ୍ମକ ଭିତରେ ଥିବା ଯୋଗଫଳ। ଧରିନିଅ ଧନାତ୍ମକ ହେଉଛି 4, ଋଣାତ୍ମକ ହେଉଛି -4। ଏ ଦୁଇଟାକୁ ଯଦି ଆମେ ଯୋଗ କରିବା ତେବେ ଆମେ କ'ଣ କରିବା ନା ତାକୁ ବ୍ରାକେଟ ଭିତରେ ରଖିବା, ପ୍ଲସ୍ ଚିହ୍ନ ଦେବା। ତେବେ ଏଠି 4, ଏଠି ପ୍ଲସ୍ ଗୁଣନ ମାଇନସ୍, ଯୋଉଟାକି ମାଇନସ୍ ହେବ, ଏବଂ 4, 4ରୁ 4 ଗଲେ 0 ଆସିବ। ଇଏ ଥିଲା ତାର ପ୍ରୋସେସ୍, ଯୋଉଟାକି ହାୟର କ୍ଲାସ୍ ପାଇଁ ବୋଲି ଦର୍ଶାଯାଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଯିବା ଆମର ଲେଭେଲର ପିଲାମାନଙ୍କ ପାଇଁ, ସପ୍ତମ ଶ୍ରେଣୀର ଲେଭେଲର ପିଲାମାନଙ୍କ ପାଇଁ ତାଙ୍କର ଯୋଉ we of study ଯୋଉ ରହିଛି, ପେଡାଗୋଜିକାଲ ଏକ୍ସପ୍ରେସନ୍ ରହିଛି, ତା ଅନୁସାରେ ଆମେ ଦେଖିବାକୁ ଗଲେ ଏହା ବହୁତ ନିୟମ ଅନୁସାରେ ଯିବା ପାଇଁ ବାଧ୍ୟ ଅଟେ। ଉଦାହରଣ ସ୍ୱରୂପ ଯୋଗ କରିବା ପାଇଁ ଗଲେ ଧନାତ୍ମକକୁ ଧନାତ୍ମକ ଯୋଗ କରିବ, ତେଣୁ ଋଣାତ୍ମକକୁ ଧନାତ୍ମକ ସହିତ ଯୋଗ କରିବ, ଋଣାତ୍ମକକୁ ଋଣାତ୍ମକ ସହିତ ଯୋଗ କରିବ, ଧନାତ୍ମକକୁ ଋଣାତ୍ମକ ସହିତ ଯୋଗ କରିବ। ଯେମିତିକି ଗୋଟେ ଧନାତ୍ମକ ସଂଖ୍ୟା ଦେଇଥିବ, ତାକୁ ଗୋଟେ ଋଣାତ୍ମକ ସଂଖ୍ୟାରେ ଯୋଗ କରିବ। ଗୋଟେ ଋଣାତ୍ମକ ସଂଖ୍ୟା ଦେଇଥିବ, ତାକୁ ଋଣାତ୍ମକ ସଂଖ୍ୟାରେ ଯୋଗ କରାଯିବ। ଗୋଟେ ଋଣାତ୍ମକ ଆଉ ଗୋଟେ ଧନାତ୍ମକ ସଂଖ୍ୟାକୁ ଯୋଗ କରିହେବ। ଗୋଟେ ଧନାତ୍ମକ ଅନ୍ୟଟି ଧନାତ୍ମକ ସଂଖ୍ୟାକୁ ଯୋଗ କରିହେବ। ଏଇଭଳି ଭାବେ ଚାରୋଟି ମାଧ୍ୟମରେ ତମର ଯୋଗଫଳ ସମ୍ପାଦନା କରିହେବ। କିନ୍ତୁ ମନେ ରଖ, ଏ ଯୋଉ ଦିଟା ସଂଖ୍ୟା ରହିଛି, ଯୋଉଠେ ଧନାତ୍ମକକୁ ଧନାତ୍ମକ, ଋଣାତ୍ମକକୁ ଋଣାତ୍ମକ ମିଶାଯାଏ, ସେତେବେଳେ ତାର ସଂଖ୍ୟା ଗୁଡାକୁ ମିଶାଇ ଦିଆଯିବ ଏବଂ ଲାଗିଥିବା ସାଇନ୍ ଗୁଡାକ, ଯାହା ଚିହ୍ନ ଦିଟା ରୁ ଗୋଟିଏ ଚିହ୍ନ ତମେ ଲଗେଇବ। ଯେମିତି ଉଦାହରଣ ସ୍ୱରୂପ -4 -8, ଆକୁ ଯଦି ଯୋଗ କରିବା, ତେବେ ଆମେ ସଂଖ୍ୟା ଦିଟାକୁ ମିଶାଇ ଦେବା। ଆଠ ଚାରି କେତେ ହେଲା? 12। ତେଣୁ ଏ ଦିଟି ଯାକ ଉପରେ ମାଇନସ୍ ଲାଗିଛି, ତେଣୁ ଏଇଟା ମାଇନସ୍। ଆର ଯୋଗଫଳ ହବ -12। ପ୍ଲସରେ ହେଲେ ମଧ୍ୟ ସେମିତି ଚାରି ଆଉ ଆଠକୁ ଯଦି ଯୋଗ କରିବା, ଆର ପ୍ଲସ୍ ପ୍ଲସ୍ ଲାଗି ଚାରି ଆଠ 12 ହେଲା, ତେଣୁ ଆର ପ୍ଲସ୍ ଚିହ୍ନ ଲାଗିବ। ଏଠି ଦିଟା ପ୍ଲସ୍ ଚିହ୍ନ ରହିଛି। ଇଏ ଥିଲା ତମର ସାଧାରଣ ମିଶାଣ। କିନ୍ତୁ ଅଲଗା ଟିକେ ହେଇଯିବ, ଏ ଦୁଇଟା କ୍ଷେତ୍ରରେ ଟିକେ ଅଲଗା ହେଇଯିବ, ଯୋଉଟା କି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ରହିବ। ତେଣୁ ଯେତେବେଳେ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ରହିବ, ସେତେବେଳେ କ'ଣ କରିବେ ନା, ଯେତେବେଳେ ଯୋଗ କରିବେ, ସେ ଯୋଗ କଲା ବେଳେ ତ ତମେ ଗୋଟିଏ ନିୟମକୁ ମାନି ରଖିବ ଯେ ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ କିମ୍ବା ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିବ, ସେତେବେଳେ ତମେ କ'ଣ କରିବ ନା, ସେ ଯୋଉ ସଂଖ୍ୟାଟିକୁ, ବଡ଼ ସଂଖ୍ୟା ଥିବ ଗୋଟେ, ଛୋଟ ସଂଖ୍ୟା ନିଶ୍ଚିତ ଭାବେ ଗୋଟେ ଥିବ, ସେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାଟାକୁ ଫେଡ଼ିଦେବ ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଲାଗିଥିବ, ସେ ଚିହ୍ନଟାକୁ ସେଠି ଲଗେଇଦେବ। ଉଦାହରଣ ସ୍ୱରୂପ ଭାବେ ମୁଁ ନେବି ଯେ ତମର ଏଟା ଦର୍ଶଉଛି, ଉଦାହରଣ ଭାବେ ମୁଁ ନେଇକି ତମକୁ ଦର୍ଶଉଛି ଯେ ଏଠି ଦେଲା ଚାରି, ଏଠି ଦେଲା -8। ତେବେ ଚାରି ଆଉ -8 ଯେତେବେଳେ ଯୋଗଫଳ ଆମେ ନିର୍ଣ୍ଣୟ କରିବା, ସେତେବେଳେ କ'ଣ କରାଯିବ ନା, ମୁଁ କହିଥିଲି ତମକୁ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଯଦି ଥିବ, ତ ସେଇଥିରୁ ବଡ଼ ସଂଖ୍ୟାଟା ଯିଏ, ସେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଫେଡ଼ିଦେବା। ଆଠରୁ ଚାରି ଗଲେ ରହିଲା ଚାରି। ଆଉ ରହିଲା, ବଡ଼ ସଂଖ୍ୟାରେ ଯେଉଁ ସାଇନ୍ ଲାଗିଥିବ, ସେ ସାଇନ୍ଟାକୁ ଏଠି ରଖିବ। ବଡ଼ ସଂଖ୍ୟାରେ ମାଇନସ୍ ଲାଗିଛି, ତେଣୁ ଏଠି ମାଇନସ୍। ତେବେ ଚାରି ମିଶାଣ -8 ଇକ୍ୱାଲ ଟୁ -4। ଏଇଭଳି ଭାବେ ଅନୁରୂପ ଏଇଥିରେ ହେଲେ ମଧ୍ୟ ଏ ପ୍ରକ୍ରିୟାଟି ପ୍ରଯୁଜ୍ୟ ରହିବ। ବର୍ତ୍ତମାନ ଆକୁ ଆମେ ନମ୍ବର ଲାଇନରେ କିଭଳି ଭାବେ ଦର୍ଶାଇବା, ତାହା ଏବେ ପ୍ରତିପାଦନ କରିବା। ବର୍ତ୍ତମାନ ନମ୍ବର ଲାଇନ ବା ସଂଖ୍ୟା ରେଖା ମାଧ୍ୟମରେ କିଭଳି ଭାବେ ଯୋଗ କରିବା, ସେ ଉପରେ ଯିବା, ଆମେ ଆଲୋଚନା କରିବା। ଯୋଗ ପରେ ପୁଣି ବିୟୋଗକୁ ମଧ୍ୟ ଯିବା। ମନେକର ମୁଁ କହିବି -4 ପ୍ଲସ୍ -6, ସରି, 2। ଯେମିତିକି ଉଦାହରଣ ସ୍ୱରୂପ ପ୍ରଥମେ ନେବି -4। ଅର୍ଥାତ ତମେ ସବୁବେଳେ ନମ୍ବର ଲାଇନରେ ମିଶାଇଲା ବେଳେ ଶୂନଟା ହେଉଛି ତମର ପ୍ରାରମ୍ଭ ବିନ୍ଦୁ, ଆରମ୍ଭ ହବ ସେଇଠୁ। ତେଣୁ ପ୍ରଥମ ସଂଖ୍ୟାଟା ହେଲା -4। ମାଇନସ୍ ଲାଗିବ ଯେତେବେଳେ, ତମେ ପଛକୁ ଆସିବ। ପ୍ଲସ୍ ଯେତେବେଳେ ଲାଗିବ, ସେତେବେଳେ ଆଗକୁ ଯିବ। ଉଦାହରଣ ସ୍ୱରୂପ ପଛକୁ ଆସିଲ କେତେଟା? ଚାରିଟା। 1, 2, 3, 4। -4 ଆସିଲା ହାରି ଆପଣଙ୍କର। ବର୍ତ୍ତମାନ ସେଥିରେ ଦୁଇ ମିଶାଇବା, ଅର୍ଥାତ ୱାନ୍ ଟୁ, ଦୁଇ ମିଶାଇଲା ପରେ ଆସିଲା -2। ଅର୍ଥାତ ଏଇଟା ଆସିବ -2। ଯେତେବେଳେ ମାଇନସ୍ ଲାଗିଥିବ, ସେତେବେଳେ ପଛକୁ ଆସିବ। ଯେତେବେଳେ ପ୍ଲସ୍ ଲାଗିଥିବ, ସେତେବେଳେ ଆଗକୁ ଦିଟା ନବ। ଉଦାହରଣ ମୁଁ ଆଉ ଗୋଟେ ନେଇଯାଉଛି, -4 ପ୍ଲସ୍ 8। ବର୍ତ୍ତମାନ ସଂଖ୍ୟାଟିରେ ମାଇନସ୍ ଲାଗିଛି, ତେଣୁ ମାଇନସ୍ ହେଲେ ଶୂନଠୁ ଚାରିଟା ପଛକୁ ଆସିଲେ ଚାରି ଆସିଲା ହାରି। ଚାରିଟା ପଛକୁ -4। ପୁଣି ସେଇଥିରେ କେତେ ମିଶାଯିବ ନା ପ୍ଲସ୍ 8। ପ୍ଲସ୍ ବୋଲେ ଆଗକୁ ଯିବ। 1, 2, 3, 4, 5, 6, 7, 8 ଆଇଲା ଫୋର୍। ମାନେ ଯଦି ତମେ -4 ପ୍ଲସ୍ 8କୁ ନବ, ତେବେ ପ୍ଲସ୍ ଫୋର୍ ଆସିବ। ଏଠି ପ୍ଲସ୍ ଫୋର୍ ଆସିବ। ଏଇଭଳି ଭାବେ ତମେ ନମ୍ବର ଲାଇନରେ ସଂଖ୍ୟା ଗୁଡାକୁ ଏକ୍ସପ୍ରେସ୍ କରିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ପରବର୍ତ୍ତୀ ଭିଡ଼ିଓକୁ ନେଇକି ଆସିବୁ ଏବଂ ଏହାର ଯେଉଁ ରହିଛି କ୍ୱେଶ୍ଚିନ୍ ଆନ୍ସର, ଆମର ଶେଷରେ ଭିଡ଼ିଓ ପଛରେ ଅଛି, ଦେଖି ନେଇଯିବେ। ଧନ୍ୟବାଦ।